ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 23 ତାରିଖ, ମଙ୍ଗଳବାର। ତେବେ ଆସନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପୁଣି ଭିଜିବ ସାରା ଓଡ଼ିଶା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆସନ୍ତା 25 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 26ରେ ଅଧିକ ପାଖାପାଖି ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା। 27 ତାରିଖ ବେଳକୁ ଏହା ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ନେଇ ସୂଚନା ରହିଛି। ଲଘୁଚାପ ପ୍ରଭାବରେ ଆଗାମୀ 7 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ରାଜ୍ୟର ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆସନ୍ତାକାଲି 12 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, 27ରେ ଝାରସୁଗୁଡ଼ା ଆସିବେ ମୋଦି, ଜାଗା ପରିଦର୍ଶନ କଲେ ରାଜ୍ୟ ସଭାପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ବ୍ରହ୍ମପୁରଠାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ମିଳିଥିଲା। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମୋଦି 27ରେ ଝାରସୁଗୁଡ଼ାକୁ ଆସିବେ ବୋଲି ଜଣାପଡ଼ିଛି। ସୋମବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ରାଜ୍ୟ ସଚିବ ମାନସ ମହାନ୍ତି ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ଅପରାହ୍ନରେ ଝାରସୁଗୁଡ଼ା ଗସ୍ତରେ ଯାଇଥିଲେ। ଏଥିସହ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପଡ଼ିଆରେ ଜନତାଙ୍କୁ ସମ୍ବୋଧନ କରିବେ, ଉକ୍ତ ପଡ଼ିଆକୁ ମଧ୍ୟ ରାଜ୍ୟ ସଭାପତି ପରିଦର୍ଶନ କରିଛନ୍ତି। ନମ୍ବର 3, ପ୍ରାବଣରେ ବଢୁଛି ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,12,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,03,200 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,12,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,03,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,38,000 ଟଙ୍କା ରହିଛି। ନମ୍ବର 4, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନୂଆ ସରକାର ଫେରସ୍ତ କଲେଣି 49 କୋଟି 67 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବି ବିରୋଧୀ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳାବସ୍ଥାରେ ରହିଛି। ବିଜେଡି ବିଧାୟକଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ, ଗତ 14 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ 49,67,68,548 ଟଙ୍କା ମିଳିଛି। ଏଥିରେ ରୋଜ୍ valley group of company, golden land developer group of company ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦେଇଛନ୍ତି ସରକାର। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଜି ମହିଳାଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ବିହାର ସରକାର ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରରୁ ଜଣେ ମହିଳାଙ୍କୁ 10,000 ଟଙ୍କା ମିଳିବ। ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେପ୍ଟେମ୍ବର 23 ତାରିଖ ମଙ୍ଗଳବାର ଦିନ ରାଜ୍ୟର 50 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 10,000ର ପ୍ରଥମ କିସ୍ତି ସ୍ଥାନାନ୍ତର କରିବେ। ଆତ୍ମନିଯୁକ୍ତି ପ୍ରଦାନ କରିବା ପାଇଁ ଏହି ମହିଳାଙ୍କ ମଧ୍ୟରେ 5 କୋଟି ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ଏହି ରାଶିକୁ ଡିବିଟି ମାଧ୍ୟମରେ ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। ନମ୍ବର 6, ନିଜେ ନିଜକୁ ଜାଳିଥିଲେ ବଳଙ୍ଗା ପୀଡ଼ିତା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଳଙ୍ଗା ପୀଡ଼ିତାକୁ କେହି ଜାଳିନଥିଲେ, ନିଜେ ନିଜକୁ କିରୋସିନ ଢାଳି ନିଆଁ ଲଗାଇଥିଲେ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଦିଲ୍ଲୀ ଏମ୍ସରେ 14 ଦିନ ଧରି ଚିକିତ୍ସାଧୀନ ରହିବା ପରେ ଅଗଷ୍ଟ 2 ତାରିଖରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କର ନୂଆଦିଲ୍ଲୀ ସାକେତର ସାଉଥ ଡିଷ୍ଟ୍ରିକ୍ଟ କୋର୍ଟ ନମ୍ବର 37 ଦ୍ୱାରା ଧାରା 183ରେ ଜମାନବନ୍ଦୀ ରେକର୍ଡ କରାଯାଇଛି। ଏହା ସହ ଏମ୍ସରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ଦ୍ୱାରା ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ତଦନ୍ତ ଶେଷ କରି ଚୂଡ଼ାନ୍ତ ରିପୋର୍ଟକୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଭାବେ ବଳଙ୍ଗା ଥାନା ତରଫରୁ ସେପ୍ଟେମ୍ବର 17 ତାରିଖରେ କୋର୍ଟରେ ଦାଖଲ କରାଯାଇଛି। ନମ୍ବର 7, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟ୍ରାନ୍ସଫର କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏ ପର୍ଯ୍ୟନ୍ତ ଚାଷୀମାନେ 20ଟି କିସ୍ତି ପାଇଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ ମିଳେ 2000 ଟଙ୍କା। ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ଠିକଣା ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବରରେ ଆସିପାରେ। ନମ୍ବର 8, ନିଜ ନାଗରିକଙ୍କ ଉପରେ ଆକାଶରୁ ବୋମା ବର୍ଷା କଲା ପାକିସ୍ତାନ। ନିଜ ନାଗରିକଙ୍କୁ ହତ୍ୟା କରୁଛି ପାକିସ୍ତାନ। ରାତି ଅଧରେ ଆକାଶରୁ ବୋମା ବର୍ଷଣ କରି ଖାଇବର ପଖତୁନଖା ପ୍ରଦେଶକୁ ଧ୍ୱଂସସ୍ତୂପରେ ପରିଣତ କରିଛି। ରାତି ଅଧରେ ପାକିସ୍ତାନୀ ସେନା ଖାଇବର ପଖତୁନଖା ପ୍ରଦେଶରେ ଆକାଶରୁ ବୋମାମାଡ଼ କରିଛି। ରବିବାର ରାତିରେ କେପିରେ ଖାଇବର ଜିଲ୍ଲାରେ ପାକିସ୍ତାନୀ ଲଢୁଆ ବିମାନ ଦ୍ୱାରା ହୋଇଥିବା ବିମାନ ଆକ୍ରମଣରେ ଅତି କମରେ 30 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ମହିଳା ଏବଂ ଶିଶୁ ଅଛନ୍ତି। ନମ୍ବର 9, ରୁଷୀୟ ଯୁଦ୍ଧ ବିମାନକୁ ଖସାଇ ଦେବାକୁ ରାଜି ହେଲା ନାଟୋ। ରୁଷ ଏବେ ୟୁକ୍ରେନ ବାହାରେ ତାର ଆକ୍ରମଣକୁ ବିସ୍ତାର କରିବା ଆରମ୍ଭ କରିଛି। ରୁଷର ଡ୍ରୋନ୍ ଗୁଡ଼ିକ ଏବେ ୟୁରୋପୀୟ ଦେଶଗୁଡ଼ିକର ଆକାଶରେ ମଧ୍ୟ ଦୃଶ୍ୟମାନ ହେଉଛି। ରୁଷର ଏହି କାର୍ଯ୍ୟ ପରେ ନାଟୋ ଦେଶଗୁଡ଼ିକ ଏକଜୁଟ ହୋଇଛନ୍ତି ଓ ରୁଷ ବିରୁଦ୍ଧରେ ମିଳିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ନାଟୋ ଆକାଶ ସୀମାରେ ପ୍ରବେଶ କରୁଥିବା ଯେକୌଣସି ରୁଷୀୟ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଗ୍ରହଣ କଲେନି ବାଚସ୍ପତି। ପ୍ରତିବାଦରେ ଗୃହତ୍ୟାଗ କଲେ କଂଗ୍ରେସ ବିଧାୟକ। ବିଧାନସଭାରେ କଂଗ୍ରେସର ଅନାସ୍ଥାକୁ ଗ୍ରହଣ କଲେନି ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ନେତା ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ପାଇଁ ଚିଠି ଲେଖିଥିଲେ, ତାକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। ଯାହାପରେ ସୋମବାର 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ। ନମ୍ବର 11, ଆଇଏସ୍ଆଇ ସହିତ ହାତ ମିଳାଇଲେ ବାଂଲାଦେଶୀ ଆତଙ୍କୀ ଗୋଷ୍ଠୀ, ସୁରକ୍ଷା ଏଜେନ୍ସି ଆଲର୍ଟ। ବାଂଲାଦେଶରେ ଶେଖ ହସିନା ସରକାରର ପତନ ପରେ କେତେକ ବାଂଲାଦେଶୀ ଆତଙ୍କୀ ଗୋଷ୍ଠୀ ଏବେ ପାକିସ୍ତାନର ଗୁଇନ୍ଦା ସଂସ୍ଥା is ସହିତ ହାତ ମିଳାଇଛନ୍ତି। ସେମାନେ ଭାରତର ଉତ୍ତର ପୂର୍ବରେ ଅଶାନ୍ତି ସୃଷ୍ଟି ପାଇଁ ଲଗାତାର ପ୍ରୟାସ କରୁଛନ୍ତି। ପାକିସ୍ତାନ ବାଂଲାଦେଶର ମିଳିତ ଷଡ଼ଯନ୍ତ୍ର ସମ୍ପର୍କରେ ପ୍ରମାଣ ମିଳିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି। ମଣିପୁରର ବିଷ୍ଣୁପୁରରେ ଗତ ସେପ୍ଟେମ୍ବର 19 ତାରିଖରେ ଆସାମ ରାଇଫଲ ଉପରେ ହୋଇଥିବା ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ସ୍ଥାନୀୟ ଉଗ୍ରପନ୍ଥୀଙ୍କୁ ଅସ୍ତ୍ର ଯୋଗାଣରେ ବିଦେଶୀ ଶକ୍ତିଙ୍କ ହାତ ରହିଥିବାରୁ ସୀମାରେ ସୁରକ୍ଷା କଡ଼ାକଡ଼ି କରାଯାଉଛି। ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ବୃଦ୍ଧି ପାଉଥିବାରୁ ସେନା ହାଇ ଆଲର୍ଟରେ ରହିଛି। ମଣିପୁରରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 12, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଜିଆକଟା ଗ୍ରାମରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି। ଏକ ବାଣ ଗୋଦାମରେ ବାଣ ବିସ୍ଫୋରଣ ଘଟିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ହୋଇଛନ୍ତି। ନମ୍ବର 13, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଜାତିଭିତ୍ତିକ ରାଜନୈତିକ ସମାବେଶ, ଗାଡ଼ି ଷ୍ଟିକର, ସାଇନବୋର୍ଡ ଉପରେ କଟକଣା। ଉତ୍ତରପ୍ରଦେଶ ସରକାର ସୋମବାର ରାଜ୍ୟରେ ଜାତିଗତ ବୈଷମ୍ୟ ରୋକିବା ପାଇଁ ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ରେକର୍ଡ ଓ ସାର୍ବଜନୀନ ସ୍ଥାନରେ ଜାତିଗତ ଉଲ୍ଲେଖ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ମୁଖ୍ୟ ସଚିବ ଦୀପକ କୁମାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଫଆଇଆର, ଗିରଫ ମେମୋ ଓ ଅନ୍ୟାନ୍ୟ ପୋଲିସ ଦଲିଲରେ ଜାତିର ଉଲ୍ଲେଖ କରାଯିବ ନାହିଁ। ଏହା ପରିବର୍ତ୍ତେ ପରିଚୟ ପାଇଁ ପିତାମାତାଙ୍କ ନାମ ବ୍ୟବହାର କରାଯିବ। ନମ୍ବର 14, ଗତ 15 ମାସରେ ଭିଜିଲାନ୍ସ ବିଭାଗ ଧରିଛି 199 ସରକାରୀ ବାବୁ। ଗତ 15 ମାସରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 199 ଜଣ ସରକାରୀ ବାବୁ। ଏନେଇ ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 15 ମାସରେ 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଓ ଲାଞ୍ଚ ନେବା ଅଭିଯୋଗରେ 122ଟି ମାମଲା ରୁଜୁ ହୋଇଛି। ଭିଜିଲାନ୍ସ ମୋଟ 202 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଏନେଇ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 15, ବାଣ ବିସ୍ଫୋରଣ ଘଟଣା ପରେ ତତ୍ପର ପ୍ରଶାସନ। ବାଣ ବ୍ୟବସାୟୀଙ୍କ ଘରେ ରେଡ୍। ବାଣ ବିସ୍ଫୋରଣ ଘଟଣା ପରେ ତତ୍ପର ହୋଇଛି ପ୍ରଶାସନ। ପୋଲିସଙ୍କ ପକ୍ଷରୁ ଜଣେ ବ୍ୟବସାୟୀଙ୍କ ଆଲୋକ ଦତ୍ତ କାଣ୍ଟିଙ୍କ ଘରେ ରେଡ୍ ଜାରି ରହିଛି। ବାଣ ନଷ୍ଟ ପାଇଁ ତିନୋଟି ଟ୍ରକରେ ଲୋଡ ଚାଲିଛି ବାଣ। ଗତକାଲି ରାତିରେ ଅଗ୍ନିଶମ ବିଭାଗ ପକ୍ଷରୁ ବାଣକୁ ପାଣି ସ୍ପ୍ରେ କରି ଓଦା କରାଯାଇଥିଲା। ଆଜି ବାଣକୁ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ପିକଅପ୍ ସହିତ ଗୋଟିଏ ଟ୍ରକରେ ଲୋଡ ହୋଇଛି ବାଣ। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣା। ଏହି ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କଟକର ଐତିହାସିକ ବାଲିଯାତ୍ରାକୁ ନେଇ ବଢୁଛି ବିବାଦ। ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରା ଉପର ପଡ଼ିଆରେ ନ ହୋଇ ତଳ ମହାନଦୀ ପଠାରେ ହେବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ କଟକିଆ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଥିପାଇଁ କଟକର ବିଭିନ୍ନ ଅନୁଷ୍ଠାନ ଅସନ୍ତୋଷ ପ୍ରକାଶ କରି ଏହାକୁ ବିରୋଧ କରୁଥିବା ବେଳେ କଟକର ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଏହାର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ ସର୍ବୋଚ୍ଚ ସ୍ତର ଛୁଇଁଲା ଜଳସ୍ତର। ଏବେ ଚାରୋଟି ଗେଟ୍ ଖୋଲିଛି, ଆଗକୁ ଆହୁରି ଖୋଲିବ। ପୁରିଲା ଡ୍ୟାମ ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦ ଜଳସ୍ତର। ହୀରାକୁଦର ଜଳସ୍ତର 630 ଫୁଟ ରହିଛି। 1,02,226 କ୍ୟୁସେକ ଜଳ ନିଷ୍କାସନ ହେଉଥିବା ବେଳେ ସମାନ ପରିମାଣରେ ଜଳ ଡ୍ୟାମକୁ ପ୍ରବେଶ କରୁଛି। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ ତିନୋଟି, ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲା ହୋଇଛି। ବର୍ଷା ବଢ଼ିଲେ ଅଧିକ ଗେଟ୍ ଖୋଲିପାରେ ବୋଲି ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଲେଷ୍ଟାଇନକୁ ରାଷ୍ଟ୍ର ସ୍ୱୀକୃତି ଦେଲା ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ। ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ରବିବାର ପାଲେଷ୍ଟାଇନକୁ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ସ୍ୱୀକୃତି ଦେଇଛନ୍ତି। ଆମେରିକା ଠାରୁ ନିଜର ବିଦେଶ ନୀତିକୁ ଅଲଗା ଦର୍ଶାଇ ବ୍ରିଟେନ ଏହି ପଦକ୍ଷେପ ନେଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଅନ୍ୟ 140ଟି ଦେଶ ପରି ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ରର ସ୍ୱୀକୃତି ଦେଇଛି। ବ୍ରିଟେନର ଏହି ପଦକ୍ଷେପ ଇଜ୍ରାଏଲ ଓ ଆମେରିକା ବିରୁଦ୍ଧରେ ଯାଇଛି। ପରବର୍ତ୍ତୀ ଖବର, ଗାଜାରେ ବଡ଼ ଧରଣର ଆକ୍ରମଣ କଲା ଇଜ୍ରାଏଲ, 34 ମୃତ। ଇଜ୍ରାଏଲି ସେନା ଗାଜାରେ ଆଉ ଏକ ଜୋରଦାର ଆକ୍ରମଣ କରିଛି। ଇଜ୍ରାଏଲି ଆକ୍ରମଣରେ ପ୍ରାୟ 34 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ହସ୍ପିଟାଲର କର୍ମଚାରୀ, ତାଙ୍କ ପତ୍ନୀ ଏବଂ ତିନି ଜଣ ପିଲା ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ବ୍ୟତୀତ ସହରର ଦକ୍ଷିଣ ଭାଗରେ ଏକ ଆବାସିକ କୋଠାରେ ଆକ୍ରମଣରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜି ଭିଜି ଶିକ୍ଷକଙ୍କ ପ୍ରତିବାଦ। କ୍ୟାଡର ପୁନର୍ଗଠନ ଦାବି ନେଇ ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକଙ୍କ ବିକ୍ଷୋଭ। ବର୍ଷାରେ ଭିଜି ଭିଜି ଶିକ୍ଷକଙ୍କ ପ୍ରତିବାଦ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କ ବିକ୍ଷୋଭ। କ୍ୟାଡର ପୁନର୍ଗଠନ ପାଇଁ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ। କମ୍ପୋଜି ଗାନ୍ଧୀ ମାର୍ଗ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ନ ହେବା ପାଇଁ ଆଜି ଛୁଟି ଦିନରେ ଧାରଣାରେ ବସିଛନ୍ତି। ପଦୋନ୍ନତି ନ ମିଳିବା ପ୍ରତିବାଦରେ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି ଶିକ୍ଷକ। ଯଦି ଦାବି ପୂରଣ ନ ହୁଏ, ତେବେ ଏହି ବିକ୍ଷୋଭ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର କୋଣାର୍କ ରେଳ ଲାଇନର ଫାଇନାଲ ଲୋକେସନ ସର୍ଭେ ପାଇଁ ଅନୁମୋଦନ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କୋଣାର୍କ ରେଳ ପ୍ରକଳ୍ପ ନେଇ ନୂଆ ଆଶା ସଞ୍ଚାର ହୋଇଛି। ଏହି ପ୍ରକଳ୍ପ ପାଇଁ ଫାଇନାଲ ଲୋକେସନ ସର୍ଭେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରକଳ୍ପକୁ ନେଇ ଚିଠି ଜାରି କରିଛନ୍ତି। ରେଳମନ୍ତ୍ରୀଙ୍କ ଚିଠି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଖୋଲିବ ସିଆର୍ପିଏଫ୍ କ୍ୟାମ୍ପ, ସୂଚନା ଦେଲେ ପଶ୍ଚିମାଞ୍ଚଳ ଡିଆଇଜି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ପୁଣି ଖୋଲିବ ସିଆର୍ପିଏଫ୍ କ୍ୟାମ୍ପ। ମାଓବାଦୀଙ୍କ ପ୍ରଭାବ ବୃଦ୍ଧିକୁ ଲକ୍ଷ୍ୟ କରି ପୁନର୍ବାର ଖୋଲିବ। ରାଉରକେଲା କେବଲାଙ୍ଗ ଥାନା ଅଞ୍ଚଳରେ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଗତକାଲିଠାରୁ କ୍ୟାମ୍ପଟି କାର୍ଯ୍ୟକ୍ଷମ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ପରବର୍ତ୍ତୀ ଖବର, ଭାରତ ଉପରେ 50% ଟାରିଫ ପରେ ଟ୍ରମ୍ପଙ୍କର ଭିସା ବାଣ। H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା, ମହଙ୍ଗା ହେଲା ଭିସା। ଟାରିଫ ଯୁଦ୍ଧ ମଧ୍ୟରେ ଏବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ H-1B visa ନିୟମ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଏବେ କିଛି H-1B ଭିସାଧାରୀ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ 1 ଲକ୍ଷ ଡଲାର କିମ୍ବା ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ, ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ, ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତି ମନ୍ତ୍ର ପାଠ ସହିତ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରହିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଅକ୍ଟୋବର 12ରେ ଓଏଏସ୍ ପ୍ରିଲିମିନାରୀ ପରୀକ୍ଷା। ଅକ୍ଟୋବର 12ରେ ଓଏଏସ୍ ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଆସନ୍ତା ଅକ୍ଟୋବର 12ରେ ହେବାକୁ ଥିବା ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମିନାରୀ ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଛି। ଓପିଏସ୍ଏସ୍ସି ଦ୍ୱାରା ପ୍ରକାଶିତ ସମୟ ସାରଣୀ ଅନୁଯାୟୀ ପ୍ରିଲିମ୍ ପରୀକ୍ଷା ଛଅଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଏବଂ ସମ୍ବଲପୁରରେ ଅନୁଷ୍ଠିତ ହେବ।